ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆଉ ଗୋଟେ ନୂଆ ଆଇଟମ୍ ବନେଇବା, ସୋୟାବିନ୍ ବଡ଼ି ସିଝା ଆଳୁ ଝୋଳ। ଦେଖନ୍ତୁ, ବଡ଼ି ପ୍ରଥମେ ବତୁରେଇ ଦେବେ ଗରମ ପାଣି କରିକି। ଦେଖନ୍ତୁ, ମୁଁ ବତୁରେଇ ଦେଲି। ବତୁରିଲା ପରେ ତାକୁ ଭଲ ଭାବେ ଚିପୁଡ଼ିକି ଅନ୍ୟ ଏକ ଜାଗାରେ କାଢ଼ିଦେବା। କାଢ଼ିଲା ପରେ ଆପଣଙ୍କୁ ଯଦି ପସନ୍ଦ, ସେଇଟା ଗୋଟା କରିପାରିବେ, ନହେଲେ ଫାଳ ଫାଳ ବି କରିଦେଇପାରିବେ। ତାପରେ ତା'ର ପାଣି ମରିବା ପାଇଁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, ପ୍ୟାନ୍ ବସେଇଲି, କିଛି ତେଲ ଦେବେ ସେଥିରେ। ତେଲଟା ଟିକେ ଗରମ ହେଇଗଲା ପରେ ସେ ବଡ଼ିଟାକୁ ତାହିଁରେ ପକାଇଦେବେ। ବଡ଼ିଟାକୁ ଭଲ ଭାବରେ ଭାଜିଦେବା, ଯେମିତିକି ତା'ର ପାଣି ଅଂଶ ମରିଯିବ। ପାଣି ଅଂଶଟା ମରିଗଲେ ସେଇଟା ଟିକେ ଭଲ ଲାଗେ, ତରକାରୀରେ ଲୁଣ ସବୁ ସେଥିରେ ମିଶିବ। ଦେଖନ୍ତୁ, ସିଝା ଆଳୁ। ଦରକାରୀ ସାମଗ୍ରୀ: ଜିରା, ସୋରିଷ, କିଛି ଚିନି, ତେଜପତ୍ର, କଟା ହେବା ପିଆଜ, ଅଦା ରସୁଣ ବଟା, ଟମାଟୋ ଛୋଟ ଛୋଟ କାଟି ଦେଇଛେ ଝୋଳ ପାଇଁ। ଏଥର ଦେଖନ୍ତୁ, ତରକାରୀ କରିବା। ଗ୍ୟାସ୍ ଅନ୍ କଲି। ଦେଖନ୍ତୁ, ଦରକାରୀ ସାମଗ୍ରୀ। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି, ଫ୍ୟାନ୍ଟା ବସେଇବେ। ଏଥର ପ୍ୟାନ୍ରେ ପ୍ରଥମେ ଗରମ ହେଇଗଲାଣି। ପ୍ରଥମେ ସୋରିଷ ତେଲ ଦେବା। ସୋରିଷ ତେଲରେ ବଡ଼ିଟା କରିବା ଦ୍ୱାରା ମାଂସ ପରି ଲାଗେ, ଭଲ ବାସ୍ନା ବି ଲାଗିବ। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲା ପରେ ଫାଷ୍ଟ ଟିକେ କଲର୍ ହେବା ପାଇଁ ଚିନି ଟିକେ ଦେବା। ଦେଖନ୍ତୁ, ଚିନିଟା ଦେଲେ ତରକାରୀର କଲର୍ଟା ବ୍ରାଉନ୍ ହେଇ ଭଲ ଦେଖାଯିବ। ଦେଖନ୍ତୁ, ଚିନି ବି ଗରମ ହେଇଗଲାଣି। ତାପରେ ଜିରା ସୋରିଷ ଦେବା। ତେଜପତ୍ର ପକାଇଦେବା ଏଥର। ତେଜପତ୍ରଟା ଟିକେ ଭାଜି ହେଇଯାଉ, ତାପରେ ଜିରା ସୋରିଷ ପକାଇବା। ଦେଖନ୍ତୁ, ଜିରା ସୋରିଷଟା ଫୁଟିଗଲାଣି। ଫୁଟିଗଲା ପରେ ଯେଉଁ କଟା ହେଇଛି ଛୋଟ ଛୋଟ ପିଆଜ, ସେଇଟାକୁ ଦେଇଦେବା। ଦେଖନ୍ତୁ, ମୁଁ ପିଆଜଟା ପକାଇଲି। ପିଆଜଟାକୁ ଭଲ ଭାବରେ ଭାଜିବେ, ଯେମିତି ବ୍ରାଉନ୍ ଦେଖାଯିବ। ଯେତେ ଭାଜିକି କଷିକି କରିବେ, ସେତେ ଭଲ ଲାଗିବ, ପୁରା ମଟନ୍ ଝୋଳ ପରି ଲାଗିବ। ଦେଖନ୍ତୁ, ମୁଁ ପିଆଜଟାକୁ ଭାଜିଦେଲି। ଭାଜିଲା ପରେ ଦେଖନ୍ତୁ, ମୋର ଭାଜି ହେଇଗଲାଣି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ଭାଜି ହେଇଗଲାଣି ପିଆଜ। ବର୍ତ୍ତମାନ ଦେବା ଅଦା ରସୁଣ ବଟା। ଦେଖନ୍ତୁ, ମୁଁ ଦେଉଛି ଅଦା ରସୁଣ ବଟା। ଅଦା ରସୁଣ ବି ଭଲ ଭାବରେ ଭାଜିବେ, ନହେଲେ ତା'ର ଯେଉଁ ଅଦା ରସୁଣ ବାସ୍ନାଟା ହେଲେ ତରକାରୀଟା ଭଲ ଲାଗିବନି। ଦେଖନ୍ତୁ, ଭଲ ଭାବେ କଷିଦେବା। ଅଦା ରସୁଣ ବି ପୁରା ବ୍ରାଉନ୍ ଦେଖାଯିବ, ସେତିକି ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ହେଇ ଆସିଲାଣି ଆମର। ଅଦା ରସୁଣ ବଟା ବି ପୁରା କଷି ଆସିଲାଣି। ଦେଖନ୍ତୁ, ଏଥିରେ ସେଥିରେ ଦେବା, ଏଥର ଦେବା ସେଥିରେ ମସଲା। ଦେଖନ୍ତୁ, ଆମର ହେଇଗଲାଣି। ଅଦା ରସୁଣ ବଟା ବି ରେଡ଼ି ହେଇଗଲାଣି। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ତାପରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆମକୁ ଟିକେ ରାଗ ପସନ୍ଦ ତ ଟିକେ ଅଧିକା ଦେଉଛୁ, ଆପଣଙ୍କ ପସନ୍ଦର ଆପଣ ପକାଇବେ। ଏଥର ଦେବା କିଛି ସ୍ୱାଦିଷ୍ଟ କିମ୍ବା ଗରମ ମସଲା, ଆପଣ ଯାହା ବି ୟୁଜ୍ କରିପାରିବେ। ସେଇଟାକୁ ବି ଭଲ ଭାବରେ କଷିଦେବା, ଯେମିତି ମସଲାର ବାସ୍ନାଟା କଞ୍ଚାଳିଆ ନ ଲାଗିବ। ଅଦା ରସୁଣ ପିଆଜ ସେ ମସଲା ସବୁ ଭଲ ଭାବରେ କଷିଦେବା। ଯେମିତି ମଟନ୍ ପାଇଁ ଆମେ ବନାଉଛୁ, ସେମିତି ହିଁ ଭଲ ଭାବରେ କଷିବା। ଦେଖନ୍ତୁ, ହେଇଗଲାଣି। ଏଥିରେ ଯେଉଁ ଟମାଟୋ କାଟିଥିଲେ, ସେ ଟମାଟୋଟାକୁ ପକାଇଦେବା। ବେଶୀ ଟମାଟୋ ଦେବେନି। ବେଶୀ ଟମାଟୋ ଦ୍ୱାରା ତରକାରୀଟା ଆମ୍ବିଳିଆ ଲାଗିଲେ ଭଲ ଲାଗିବନି। ଦେଖନ୍ତୁ, ହେଇଗଲାଣି। ଏଥର ଏଇଟାକୁ ଭଲ ଭାବରେ କଷିଦେବା, ଯେମିତି ଟମାଟୋଟା ବିଳିଯିବ, ମସଲାରେ ପୁରା ମିଶିଗଲେ ଭଲ ଲାଗିବ। ଦେଖନ୍ତୁ, ଆମର ମିଶିଗଲାଣି ଟମାଟୋ। ଏଥିରେ ଯେଉଁ ବଡ଼ି ଆମେ ଭାଜିକି ରଖିଥିଲେ, ସେ ବଡ଼ିକୁ ପକାଇଦେବା। ଦେଖନ୍ତୁ, ଏଇଟାକୁ ବି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଥିରେ ଯେଉଁ ଆଳୁ, ସିଝା ଆଳୁ ଆମେ ରଖିଛୁ, ତାକୁ ଛୋଟ ଛୋଟ କାଟି ଦେଇଛୁ, ସେ ସିଝା ଆଳୁକୁ ବି ଦେଇଦେବା। ଦେଖନ୍ତୁ, ହେଇଗଲାଣି ବଡ଼ି ସିଝା ଆଳୁ ଝୋଳ। ସେଇଟାକୁ ବି ଭଲ ଭାବରେ କଷିଦେବେ। କଷିଲା ପରେ ଗରମ ପାଣି ରଖିଥିବେ। ସେ ଯେଉଁ ଭଜାଟା ଭଲ ଭାବେ ହେଲା ପରେ, ଦେଖନ୍ତୁ, ଆମର କଷି ହେଇଗଲାଣି, ତାର ପାଣି ଅଂଶଟା ବି ଶୁଖିଗଲାଣି। ଏଥର ଆମେ କୁକର୍ରେ ପକାଇଦେବୁ। କୁକର୍ରେ ଦେଇକି ସେଇଟା ଗୋଟେ ଦୁଇଟା ସିଟି ଦେଇଦେଲେ ଭଲ ଭାବରେ ସେଇଟା ମିଶିଯିବ। ଦେଖନ୍ତୁ, ହେଇଗଲାଣି। ଏଥିରେ ଟିକେ ଗରମ ପାଣି ରଖିଥିବେ, ସେଥିରେ ଦେଇଦେବେ। ବେଶୀ ଦେବେନି, ଦରକାର ଅନୁସାରେ ପକାଇବେ। ଏଥର ସିଟି ଦେଇଦେବା। ଗୋଟେ କିମ୍ବା ଦୁଇଟା ସିଟି ଦେଇଦେଲେ ବଡ଼ିଟା ଭଲ ଭାବରେ, ବଡ଼ିରେ ଭଲ ଭାବରେ ଲୁଣ ଲଙ୍କା ଗୁଣ୍ଡ ଯେଉଁ ଆମେ ଦେଇଛେ, ସେ ମସଲାଟା ଭଲ ଭାବେ ଧରିଦେବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ବଡ଼ି ସିଝା ଆଳୁ ଝୋଳ। ମଟନ୍ ପରି ଲାଗିବ। ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଘରେ ବନେଇକି ନିଶ୍ଚୟ ଖାଇବେ। ଆମକୁ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।